କିଛି କମିନି ରାମଲୀଳାର ଆଦର। ଦୀର୍ଘ 222 ବର୍ଷ ଧରି ପ୍ରାଚୀନ ଲୋକକଳାକୁ ବଞ୍ଚାଇ ରଖିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲାର ପ୍ରସିଦ୍ଧ କାଷ୍ଠମୁଖାଧାରୀ ରାମଲୀଳା ତଥା ଲଙ୍କା ପୋଡ଼ି ଯାତ୍ରା। ଶ୍ରୀରାମ ନବମୀ ଠାରୁ ଆରମ୍ଭ ହୋଇଥିବା ଲଙ୍କା ପୋଡ଼ି ଯାତ୍ରା ମହାବୀର ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ 15 ଦିନ ବ୍ୟାପୀ ସମାରୋହ ଅନୁଷ୍ଠିତ ହୋଇଛି। ଏଠାରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଠାରୁ ଆରମ୍ଭ କରି ରାବଣ ପୋଡ଼ି ବା ଲଙ୍କା ଦହନ ଉତ୍ସବ ଯାଏ ରାମାୟଣର ପ୍ରତ୍ୟେକଟି ଅଧ୍ୟାୟ ଓ ପ୍ରତ୍ୟେକଟି ଚରିତ୍ର ବେଶ୍ ନିଖୁଣ ଭାବେ ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରଦର୍ଶିତ ହୁଏ। ପ୍ରାଚୀନ ପରମ୍ପରା ଅନୁସାରେ କୌଣସି ଆଧୁନିକ ଯନ୍ତ୍ରପାତି ନୁହେଁ, ବରଂ ତାଳ ଝାଞ୍ଜ ସାହାଯ୍ୟରେ ଏଠାରେ ଗୀତିନାଟ୍ୟ ମାଧ୍ୟମରେ ମୁଖା ପିନ୍ଧି ଅଭିନୟ କରନ୍ତି ସ୍ଥାନୀୟ କଳାକାର। ବହୁତ ଖୁସି ଲାଗୁଛି, ଆମେ ବହୁତ ଏନ୍ଜୟ ମଧ୍ୟ କରୁଛୁ, କାରଣ ବହୁ ବର୍ଷ ମାନେ ଏତେ ବର୍ଷ ଧରିକି ଆମ ଲଙ୍କାପୋଡ଼ି ଯାତ୍ରା ହୋଇଆସିଛି, ଆଉ ଏଥରକ ମଧ୍ୟ ଅଲଗା ପ୍ରକାରର ମଧ୍ୟ ଲଙ୍କାପୋଡ଼ି ଯାତ୍ରା ହେଉଛି, ଆମକୁ ବହୁତ ଖୁସି ଲାଗୁଛି। ଆମେ ଏଠାରେ ଗୋଟେ କାଠ ନିର୍ମିତ 35 ଫୁଟର ରାବଣ କରୁଛୁ, ଯେଉଁଟାକି ଚଳୟମାନ, ଏବଂ ତା ସହିତ ଗୋଟେ ପୁଷ୍ପକ ଦାନ ଯେଉଁଟାକି ରାବଣ ସୀତାଙ୍କୁ ହରଣ କଲା ସମୟରେ ସେଇଟା ବ୍ୟବହାର କରିଥାଏ, ଏବଂ ଯେତେବେଳେ ମାତାଙ୍କୁ ଆଣିକି ପ୍ରତ୍ୟାବର୍ତ୍ତନ କରନ୍ତି ରାମଚନ୍ଦ୍ର, ସେତେବେଳେ ପୁଷ୍ପକ ଦାନରେ ବି ତାଙ୍କୁ ନେଇକି ଯାଇଥାନ୍ତି ପ୍ରଭୁଙ୍କ ପାଖକୁ, ଆଉ ଯେଉଁଟାକି ଏଇଟା ବିଶ୍ୱ ପ୍ରସିଦ୍ଧ। 1802 ମସିହାରୁ ପ୍ରଚଳିତ ହୋଇଆସୁଥିବା ଏହି ସର୍ବପ୍ରାଚୀନ ଲଙ୍କାପୋଡ଼ି ଉତ୍ସବରେ ସବୁଥର ପରି ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ଦେଖିବାକୁ ମିଳିଛି 35 ଫୁଟର ବିଶାଳକାୟ ରାବଣ। ପୁରାଣ ପରମ୍ପରା ଅନୁସାରେ ମଙ୍ଗଳ ରାତି ବୁଧ ପାହାନ୍ତି, ଅର୍ଥାତ୍ ମଙ୍ଗଳବାର ବିଳମ୍ବିତ ରାତିରେ ଓ ବୁଧବାର ଭୋର ସମୟରେ ରାବଣ ଦହନର ପରମ୍ପରା ଅନୁଷ୍ଠିତ ହୋଇଛି। ଆତସବାଜି ପ୍ରତିଯୋଗିତା, ରାମଦୋଳି ଓ 3 କିଲୋମିଟର ଯାଏ ମୁକ୍ତ ମଞ୍ଚରେ ପ୍ରଦର୍ଶିତ ରାମଲୀଳା ଦର୍ଶକଙ୍କ ପାଇଁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଉଛି। ଲଙ୍କାପୋଡ଼ି ପାଇଁ ଆମେ ସମସ୍ତେ ବହୁତ ଉତ୍ସାହ। ଏଇ ଦିନ ଏଇ ଏପ୍ରିଲ ମାସ ଆସିବ, ରାମନବମୀ ହେବ, ଲଙ୍କାପୋଡ଼ି ହେବ, ଏଇ ଯେଉଁ ମନରେ ସମସ୍ତଙ୍କର ଉତ୍ସାହ, ଆମେ ପ୍ରତି ଘରେ ଘରେ ସମସ୍ତଙ୍କ ଘରେ କୁଣିଆ ମୈତ୍ର ଝିଅ ଜୁଆଣୀ ଯିଏ ଯେଉଁଠି ଥାଆନ୍ତି ସମସ୍ତେ ଏଇ ଲଙ୍କାପୋଡ଼ିକି ଉପଭୋଗ କରିବାକୁ ଆସନ୍ତି। ବିଭିନ୍ନ ପ୍ରକାର ସାଜସଜା, 500ରୁ ଅଧିକ ଦୋକାନ ବଜାର, ବନ୍ଧୁ ମିଳନ, ଏସବୁର ଗୋଟେ ବର୍ଷରେ ଗୋଟେ ଏଇଭଳିଆ ଆମେ ମାନେ ମଜାଦାର ସମୟ, ଯେଉଁଥିପାଇଁକି ଏଇଟା ଅନ୍ୟତ୍ର ଏତେ ବଡ଼ ଯାତ୍ରା କୋଉଠି ନଥିବାରୁ ଇଏ ପ୍ରସିଦ୍ଧ। କମିଟି ରହିଛି, ଯାତ୍ରା କମିଟି ଏବଂ ବିଭିନ୍ନ ସବ୍ କମିଟି କରାହେଇଛି, ତା'ର ସମସ୍ତ ସଭ୍ୟମାନେ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତଙ୍କର କାର୍ଯ୍ୟ ସୁରୁଖୁରୁରେ ସମ୍ପୂର୍ଣ୍ଣ କରୁଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ଏହା ଉପରେ ନଜର ରଖାହେଇଛି, ତେଣୁ ଭଲ ଭାବରେ ଲଙ୍କାପୋଡ଼ି ଯାତ୍ରା ସମାପନ ହେବ ଏ ବିଶ୍ୱାସ ସମସ୍ତଙ୍କର ରହିଛି। କଳା, ସଂସ୍କୃତି ଓ ପରମ୍ପରାର ଏହି ମହାନ ପର୍ବ ସ୍ଥାନୀୟ ଅଞ୍ଚଳରେ ଭାଇଚାରାର ଏକ ସୁନ୍ଦର ନିର୍ଦ୍ଦେଶନ ସୃଷ୍ଟି କରିଥିବା ବେଳେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ପ୍ରାଚୀନ ମୁକ୍ତ ମଞ୍ଚ ରାମଲୀଳାଙ୍କର ଗାରିମାମୟ ଐତିହ୍ୟକୁ ସମୃଦ୍ଧିଶୀଳ କରାଉଛି। ନୟାଗଡ଼ ଦଶପଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହ ଦଶପଲ୍ଲାରୁ କୁନାକାନ୍ତ ବେହେରାଙ୍କ ଓ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।